हेलो फ्रेंड्स, गुड मॉर्निंग। जुहार जे मा सन लगी केंता अछन आपण माने। आमे भल अछु, आशा करू छे आपण माने भी भल थिबे। आज तारीख होछि 12/4/2021 सोमवार। इटा आमे बारी आड़े अछु आ निनी के इटा में खेलौ छे। तरापा इटा शूटिंग करू छे ना निनी इटा तरापा आड़े देखू छे। तोरा अपा के देख बेटा बोलूछे, एटा देखुछे तारा अपा के। आ बेटा देख मोर बाल बुली के घिची दउछी, रिश्मि होछि आर एंता करसि न खेलुथिसि। आ केते बेले बाल बुली के घिची दउछि। एटा मोर गुड़ी आई ना में पूजा करसु। आ एटा मोर बारी आड़े बहुत बड़ डुंगरीटे अछि। तार दादा एटा साग आनिथिले जे ମୁଁ ଏଇଟା ରଖିଦେଇଛି ଏଇନା ବାଛିମି ବୋଲିକରି ବୋଲିକି ନିନି ଏଇଟା ଖେଳୁଛି ସେ ଶାଗ କି ଆର ଏଇଟା ଖାଇଦେଉଛି। ଆଉ କେନ୍ତା ଶାଗ ମୁଁ କେନ୍ତା ବିଛି ବିଛି ଦେଉଛି ସବୁଆଡ଼େ, ଆଉ ମଜା କରୁଛି ସବୁ। ଏଇଟାକି ଆମେ ନଳତା ଶାଗ ବୋଲସୁଁ, ଚା ଶାଗ ବି ଏଇଟାକି କୁହାଯାଏସି ଯେ। ତା ଦେଇ ଏଇଟା ଅଲଗେଇ ଦେଉଛନ୍ ନାଇଁ ଖେଳ ବୋଲିକରି। ଆଉ ଏଇଟା ଆମେ ନିନି ଆର ମୁଁ କରି ଏଇଟା ଚାହା ଆଉ ଭୁଜା ମିକ୍ସଚର ଖାଉଛୁ। ନିନିକି ଏଇଟା ଆମେ ଖୁଆଇ ଦେଉଛେ, ପାରୁଟି ଖୁଆଇ ଦେଉଛେ। ଆଉ ନିନି ଦେଖ କେନ୍ତା ବସିଛି ଆର ଏଇଟା ଖାଉଛି। ଆର ହସୁଛି ଏଇଟା, ତାର ବାପା ସୁଟିଂ କରୁଛନ୍ତି, ତା ବାପାକେ ଦେଖୁଛି ଆର ହସୁଛି। ଆଉ ଏଇଟା ଆମେ ଶାଗ ବାଛୁଛେ ଦେଖ। ନିନି ମୋତେ ବାଛି ଲାଗୁଛି, ମୋର ମା କେତେ କରିବା ବୋଲଛି ଆର ଏଇଟା କରି ଲାଗୁଛି, ମୋତେ ହେଲ୍ପ କରି ଲାଗୁଛି। କେନ୍ତା ହେଲ୍ପ କରୁଛି ଦେଖ ମୋତେ। ଆଉ ଦାଦା ଏଇଟା ଜୁଏ ଧରୁଛ ନିନ ଦୁଦୁରା ପିଠା କରବାର ଲାଗି। ଆଉ ନିନି ଏଇନା ଶାଗ ବାଛୁଛି ମୋର ସାଙ୍ଗେ, ଜୁଏ ଧରିକରି ଏଇଟା ତେଲ ବସା ହେଇଛି କରିରେ, ଗରମ କରା ହେଉଛି ତେଲକେ। ଆଉ ଏଇଟା ଗୁରସ ଚାଉଳ ଗୁଣ୍ଡ ଥିଲା, ସେ ଚାଉଳ ଗୁଣ୍ଡରେ ଏଇଟା ଗୁରସ୍କେ ଏଇଟା ମିକ୍ସ କରାହେଇଛି। ମିଶେଇ ଦେଇକରି ଏତକର ଏତେ ଚିନି ଦିଆହେଇଛି ଆଉ ସୁଡ଼ା ଟିକେ ଭାବରେ ଦିଆହେଇଛି। ଆଉ ଏଇଟା ମୋର ଶାଶ ଏଇଟାକେ ଗୁଲୁଛନ୍, ଜହ ଟିକେ ଏଇଟା ଭଲିଆ ଫଲିଆ ହେଇଗଲା କି ଏଠି ପ୍ୟାନ୍ ଟିକେ ଆଡ଼୍ କରିଦେଉଛନ୍, ଟିକେ ଭାବରେ ପ୍ୟାନ୍ ଆଡ଼୍ କରୁଛନ୍ ନା ଏଇଟାକି ଜହ ବହଲିଆ ଆଣିକି ମିଶେଇ ଦେଲି ଏଇଟା ପ୍ୟାନ୍କେ ଟିକେ। ଆଉ ଯେଟାକି ଯାହା ବହଲିଆ ଆଣିକି ଯାହ ପତଲା ବି ନି କରନ୍, ଠିକ୍ସେ ରଖସନ୍। ଆଉ ଏଇଟା ଡୁଏ ଡୁଏ କରି ଏଇଟା କରେଇରେ ପକଉଛନ୍, ସବୁବେଳେ ଏନ୍ତା ନି କରନ୍, ଗୋଟେ ଜାଗାରେ ହିଁ ରଖସନ୍। ଏଇଟାକି ଦୁରା ପିଠା କହେସନ୍ ଆମର ଇନ। ଆଉ ଏଇଟା କରିଟା ହେଇଯାଏସି, ଡୁଇ ଡୁଇକି ରୋକିକରି ଏଇଟା ସବୁ କରୁଛନ୍। ପିଠା ବହୁତ ଭଲ ଲାଗ୍ସି ଖାଇଲେ। ଗୁରସର ପିଠା ଦେଖ ହେଇସାରିଲା ନା, ଏଇଟା ଏନ୍ତା ବେଶୀ ହେଇସାରିଲା ପରେ ନିନିକି ଦାଦା ଚାହା ପିଇ ଦେଉଛନ୍। ନିଟା ଖୁଛି ଆଉ ଭୁଜା ଖାଉଛି ତା ଦାଦା ସାଙ୍ଗେ, ନିଜେ ବି ଖାଇପାରସି। ଏଇଟା ପିଠା ଖୁଆଇ ଦେଉଛନ୍ ତାହାକେ, ନିନି ଦେଖୁଛି ଦେଖ ତା ଦାଦା ଏଇଟା ଖୁଆଇ ଦେଉଛନ୍ ତାହାକେ ଖାଉଛି। ଏଇଟା ଆମେ ପିଠା ଧରିଛୁ, ତାର ଆପଣ ଫଟୋ କରୁଛନ୍ ଯେ ଧରିଥିନି।
ନିନି ଏଟା ଖାଉଛି। ଏଟା ତାର ବାପା ଏଟା ଖାଉଛନ୍ ବସି କରି। ଆଉ ନିନି କି ଖାଇବୁ କାମ ଚିନ୍ତା ଖୁଆଇ ଦେଉଛନ୍ ଟିକେ। ଖାଉଛି ନିନି ଯେ ଖାଉଥିଲେ ବି ଆମ ନିନି କି ଖୁଆଇ ଦେଲେ ଖାଇଦେସି। ଘର ଲୋକ ଖୁଆଉଥିଲେ ଆଜି ସୋମବାର ଆମର ଗାଁର ବଜାର ବଜାରରେ ଦେଖ ସବୁ ଜିନିଷ ଏଇଟା ପଶେଇଛନ୍। ମୋର ବଜାରରେ ସବୁ ଜିନିଷ ମିଳିଛି। ବଜାର ମହୁମାଛି ଚାଉଳା ଆମର ବଜାର ଏଇଟା ଆମ୍ବୁରେ ନା ବସିଛି। ମହୁମାଛି ମାନେ ବହୁତଟି ଚାଉଳା ଯେଟା ରୋଡ଼ ତରାରେ ବସିଛନ୍। ଗଲା ଥର ବି ଏନ୍ତା ମହୁମାଛି ମାନେ ଚାଉଳା ଯେ ଏନ୍ତା ବସିଥିଲି। ଆଉ ଏଥର ବି ଚାଉଳା ଯେ ଏଇଟା ରୋଡ଼ ତରାକେ ବଜାର ମାନେ ବସିଛନ୍। ଏଇଟା ଆମ୍ବୁରେ ନା ବସିଛନ୍। ସବୁ ଜିନିଷ ମାନେ ମିଳିଛି। ଆଲୁ ବେଗନ ପତଳା ଟାଇମ୍ ସବୁ ଦେଖ ବସିଛନ୍। ଭିଡ଼ ବି ବହୁତ ହେସି। ଶାଢ଼ୀ ପଟା ସବୁ ମିଳିଛି ନଇନ ଡ୍ରେସ୍ଟ୍ରୁସା ସବୁ କପଡ଼ା ଲତା ଡ୍ରେସ୍ ପତର ମାନେ ସବୁ ମିଳିଛି ଆମର ବଜାରରେ। ଦିନ ଘେ ଥରେ ବଜାର ବସି ସୋମବାର ଦିନ ବସି ଆମର ପଞ୍ଚାୟତ ପାଖେ ବସି ନା ଲୋକମାନେ ଦେଖ କିନା କିଣି କରୁଛନ୍। ଭିଡ଼ ହେଇଛି ବହୁତ। ଗରିଆ ମାଠିଆ ସବୁ ବି କହୁଛି ତରଭୁଜ ବି ତରଭୁଜ ଆଣିଥିଲି ଘରକେ ଖାଇବାର ଲାଗି ଏଇଟା ଆଣିଛନ୍। ଏଇଟା କାଟିକରି ରଖିଛୁଁ। ଏଇଟା ବାସି ପଖାଲ ତାର ପାଲି ବାଢ଼ି ଦେଇଛେ ଖାଇବାର ଲାଗି। ଆଲୁ ବେଗନ ତରକାରୀ ଆଉ ଚେଁ ଶାଗ ଏନ୍ତା ଶାଗ ଦେଖ ନିନିର ବାପା ଏଇଟା ତରଭୁଜ ଖାଉଛନ୍। ଆଉ ମୋତେ ଖାଇବ କେଁ ବୋଲିକରି କହୁଛନ୍। ଏଇଟା ହଁ ବୋଲିକରି ମୋତେ ଏଇଟା କହୁଛନ୍ ଏମିତି ଖାଏ ବୋଲଛେ। ଆଉ ଏଇଟା ତାର ବାପା ଭାତ ଖାଉଛନ୍ ବାସି ପଖାଲ ଖାଉଛନ୍। ଖରା ମାସେ ବାସି ପଖାଲ ଖାଇଲେ ବହୁତ ଭଲ ଲାଗ୍ସି। ଦୋକାନରୁ ଆସିଲେ ଆଉ ଗାଧି ଗୁଧା କରି ଏଇଟା ଭାତ ଖାଉଛନ୍। ଦୋକାନରୁ 1 ବଜେ ଆଡ଼େ ଆସନ୍। ଖରା ମାସେ ବାସି ଭୁସା ଖାଇବାର ଲାଗି ମନ କରସନ୍ ନା। ନିନି ତାର ବାପାର ସାଙ୍ଗେ ଭାତ ଖାଉଛି। ନିନି ଶୋଇ ପଡ଼ିଥିଲା ଏଇଟା ତାପରେ ତାର ବାପା ଆସିଲା କି ହାତ କରି ଉଠି ପଡ଼ିଲା ଆଉ ତା ବାପା ସାଙ୍ଗେ ଭାତ ଖାଉଛି। ତାର ବାପା ଖୁଆଇ ଦେଉଛନ୍ତି ଯେ ଖାଉଛି। ଆଉ ମୋର ଏଇଟା ଦେଖି ବୋଲୁଛନ୍ତି ଏଇଟା ମୋର ଏଇଟା ଦେଖୁଛି ଦେଖ ନିନି କେନ୍ତା ଭାତ ଖାଉଛି ହାତି ହାତି। ହସୁଥିସି ନା ସବୁବେଳେ ଆମେ ଡାକିଦେସି ଏଟା ଏଇଟା ବୋଲଛି ବୋଲିକି ମୋର ଆଡ଼େ ଦେଖୁଛି ଆଉ ଏଇଟା ହସୁଛି ଭାତ ଖାଉଛି ତା ବାପା ସାଙ୍ଗେ ବସିକରି ଚକା ମୁଲା ହେଇକରି। ତାକୁ ଭୋକ ଲାଗୁଥିଲେ ଖାଇସି ନା ଆଉ ଭୋକ ନ ଲାଗୁଥିଲେ ଖାଏନି। 2 ବର୍ଷ ଖାଇଲା ତାପରେ ଥରେ ଆଉନି ଖାଇଲା ନା। ଆଉ ମୋର ଆଡ଼େ ଦେଖୁଛି ଦେଖ ମୋର ଆଡ଼େ ବେଟା ଦେଖ ବୋଲୁଛନ୍ତି ଦେଖୁଛି ତାପରେ ମାମାକେ ଦେଖ ମାଆକେ ଦେଖ ବୋଲୁଛନ୍ତି ମୋର ଆଡ଼େ ଦେଖୁଛି ଏଇଟା ଭାତ ଖାଇ ସାରିଲା ପରେ ଭାତ ନି ଖାଇନ
ଏଇଟା ଆମର ପହିଲା ପହିଲା ବ୍ଲଗ୍ ବନୁଛୁ, ଯଦି କିଛି ଭୁଲ ହେବା ବେଲେ ଖରାପ ନି ଭାବି ଆମର ଚ୍ୟାନେଲ୍କେ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବି, ସେୟାର କରିବି, ସବସ୍କ୍ରାଇବ୍ କରିବି। ଆଉ କେନ୍ତା ଲାଗୁଛି ଯେ କହିବି ଆମକୁ କମେଣ୍ଟ କରିକରି। ଭାତ ଖାଇ ସାରିଲା ପରେ ନେଇ ଆର ଭାତ ନି ଖାଇନା ବୋଲୁଛି ତୋର ଆପା ଗେଟା, ଆର ଭାତ ନି ଖାଇବା ନା। ନେନି ସବୁବେଳେ ମଜା ମସ୍ତି କରୁଥିସି ନ, ସବୁଦିନ ତାର ବାପା ଦୋକାନରୁ ଆସିଲେ ତାର ସାଙ୍ଗେ ତାହାକେ ଭାତ ଖୁଆଇ ଦେସନ୍, ତାର ବାପାର ସାଙ୍ଗେ ସବୁଦିନ ଭାତ ଖାଇସି, ଦୋକାନରୁ ଆସିଲେ ତାହାକେ ଭାତ ଖୁଆଇ ଦେସନ୍, ଯେ ଭାତ ଖାଇସି, ଯିଏ ଖୁଆଉଥିଲେ ବି ଖାଏ, ପାଖେ ବସିଦେଲେ ଭାତ ଖୁଆଇଦେଲେ ଖାଇସି, ଏନ୍ତା ବର୍ଷେ ବର୍ଷେ ଖାଇଦେସି। ଭାତ ଖାଇକରି ଶୋଇ ପଡ଼ିଥିଲା, ଆଜକାଲି ତାର ବାପା ଆସିଲା କେତେ ଉଠି ପଡ଼ିଲା, ଆଉ ତାର ବାପା ସାଙ୍ଗେ ବସିକରି ଭାତ ଖାଉଛି, ବାପା ସାଙ୍ଗେ ଭାତ ଖାଇ ସାରିଲା ପରେ ତ ଏଇଟା ମୁଇଁ ଭାତ ଖାଉଛେ। ଭାତ ଖାଇଲା ବେଳେ ନିନିକି ଏଇଟା ଖୁଆଇ ଦେଉଛେ ଯେ ଆନି ଖାଇବାନ, ଯେ ଫୁଲା ତ ତାର ବାପା ସାଙ୍ଗେ ଖାଇକରି ଏବେ ମୁଇଁ ଖୁଆଉଛେ ବେଲେ ଭାତ ନି ଖାଇବାର ନା, ଆରୁ ଭାତ ଭୁତି ଖାଇବାନି ଭଲସେ ତ ଶୁଖି ଯାଉଛେ ଏଇ ତରଫା ବନେଇ ମୋଟା ସୋଟା ଦିଶୁଥିଲା, ଏଇଟା କିଛି ବି ଜିନିଷ ଭଲସେ ଖାଏନି, ଟିକେ ଟିକେ ଖାଇସି ଆଉ ନି ଖାଏ ସବୁ ଜିନିଷ୍କେ, ଏଇଥର ଶୁଖି ଯାଉଛି ନିନି। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଏଇଟା ଆମର ସେକେଣ୍ଡ ବ୍ଲଗ୍ ଏ, ସପୋର୍ଟ କରିବେ, ଯଦି ଆମର କିଛି ମିଷ୍ଟେକ୍ ହେବା ବେଲେ ଖରାପ ନେଇ ଭାବି ନିନିରା ଦେଖ ତାର ହାତେ ଭାତ ଖାଉଛି, ଏଇଟା ଖାନା ପିନା ସବୁ ସରିଲା ଏଇଟା ଆମେ ବଣ୍ଡେ ବୁଣ୍ଡା ଦେଉଛେ ସବୁ ଆଡ଼େ।